ସରକାର ମନ୍ଦିର ପହଞ୍ଚିଲେ ସାରା ଅଲ୍ଲୀ ଖାନ୍। ଇସଲାମୀ କଟ୍ଟରପନ୍ଥୀମାନେ ସୋସିଆଲ ମିଡିଆରେ ପୁଣି ଥରେ ତାଙ୍କ ଉପରେ କଲେ ଆକ୍ରମଣ। ପୂର୍ବରୁ ମଧ୍ୟ ଅନେକ ଥର ଆସିସାରିଛନ୍ତି ଇସଲାମୀ କଟ୍ଟରପନ୍ଥୀଙ୍କ ଟାର୍ଗେଟରେ। ବଲିଉଡ୍ ଆକ୍ଟ୍ରେସ୍ ସାରା ଅଲ୍ଲୀ ଖାନ୍ ଉଜ୍ଜୈନର ମହାକାଳ ମନ୍ଦିରରେ ଦର୍ଶନ କରିଛନ୍ତି, ତେବେ ସେ ଏହି କାରଣରୁ ଇସଲାମୀ କଟ୍ଟରପନ୍ଥୀମାନଙ୍କ ଟାର୍ଗେଟରେ ପୁଣି ଥରେ ଆସିଯାଇଛନ୍ତି। ମହାକାଳ ମନ୍ଦିରରେ ଦର୍ଶନ କାରଣରୁ ଇସଲାମୀ କଟ୍ଟରପନ୍ଥୀମାନେ ତାଙ୍କୁ ଅତ୍ୟନ୍ତ ଖରାପ ଭାଷା ପ୍ରୟୋଗ କରିବାର ଦେଖାଯାଇଛି। ସାରା ଅଲ୍ଲୀ ଖାନ୍ ମହାକାଳେଶ୍ୱର ଦର୍ଶନ କରି ତାଙ୍କର କିଛି ଫଟୋ ଇନ୍ଷ୍ଟାଗ୍ରାମରେ ସେୟାର କରିଥିଲେ। ଏଥିରେ ତାଙ୍କ ସହିତ ତାଙ୍କ ମା ଅମ୍ରିତା ସିଂ ମଧ୍ୟ ରହିଛନ୍ତି। ମନ୍ଦିର ଦର୍ଶନ କାରଣରୁ ସେ ଇସଲାମୀ କଟ୍ଟରପନ୍ଥୀମାନଙ୍କ ଟାର୍ଗେଟରେ ଆସିଯାଇଛନ୍ତି। କେହି କେହି ତାଙ୍କୁ ନିଜର ନାମ ବଦଳାଇ ହିନ୍ଦୁ ନାମ ରଖିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ସାରାଙ୍କୁ ଟ୍ରୋଲ୍ କରି ଫହାଦ ମୁଗଲ ନାମକ ଜଣେ ୟୁଜର ଗାଳି ଦେଇ ଲେଖିଛି, ଏହି ଲୋକମାନଙ୍କ ବିଷୟରେ ମୁଁ କିଛି ବୁଝିପାରେ ନାହିଁ, ଯେମାନେ ମୁସଲମାନ ନା ହିନ୍ଦୁ। ନାମ ହେଉଛି ସାରା ଅଲ୍ଲୀ ଖାନ୍, କିନ୍ତୁ ସେ ମନ୍ଦିର ଯାଉଛନ୍ତି, ତାଙ୍କୁ ଲଜ୍ଜାରେ ବୁଡ଼ି ମରିଯିବା ଉଚିତ, ଦିନଠାରୁ ଏତେ ଦୂରତା। ଆଉ ଜଣେ ୟୁଜରକୁ ସାରା ମନ୍ଦିରରେ ମହାକାଳେଶ୍ୱରଙ୍କୁ ଦର୍ଶନ କରିଥିବାରୁ ଖୁବ୍ କଷ୍ଟ ଦେଇଛି। ସେ ସାରା ଅଲ୍ଲୀ ଖାନ୍ଙ୍କୁ କହିଛି, ବିବି ତୁମେ ନିଜର ନାମ ବଦଳାଇ ହିନ୍ଦୁ ନାମ ରଖିନିଅ। ଆଉ ଜଣେ ୟୁଜର କହିଛି, ତୁମର କିଛି ଧର୍ମ ନାହିଁ। ଆଉ ଜଣେ ୟୁଜର ସାରା ଅଲ୍ଲୀ ଖାନ୍ଙ୍କୁ କହିଛି ଯେ ମୁଁ ଖୁବ୍ କନ୍ଫ୍ୟୁଜ୍, ତୁମର ଧର୍ମ କ'ଣ। ସାରାଙ୍କ ଉପରେ ଇସଲାମୀ କଟ୍ଟରପନ୍ଥୀଙ୍କ ଆକ୍ରମଣ କିଛି ନୂଆ କଥା ନୁହେଁ, ତାଙ୍କ ଉପରେ ଏଭଳି ଆକ୍ରମଣ ବାରମ୍ବାର ହୋଇଆସିଛି। କେଦାରନାଥ ମନ୍ଦିରରେ ଫଟୋ ମାମଲା ହେଉ ବା ଅନ୍ୟ ମନ୍ଦିର, ସବୁବେଳେ ଇସଲାମୀ କଟ୍ଟରପନ୍ଥୀମାନେ ସୋସିଆଲ ମିଡିଆରେ ତାଙ୍କୁ ଗାଳିଗୁଲଜ କରିଥାନ୍ତି। ଗତ ମାସ ମଧ୍ୟ ସେ ମହାକାଳ ମନ୍ଦିର ଆସିଥିଲେ ଓ ଫଟୋ ଇନ୍ଷ୍ଟାଗ୍ରାମରେ ସେୟାର କରି ଜୟ ମହାକାଳ ବୋଲି ଲେଖିଥିଲେ। ସେତେବେଳେ ମଧ୍ୟ ତାଙ୍କୁ ଅନେକ ଗାଳିଗୁଲଜର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସେତେବେଳେ ଜଣେ ୟୁଜର ଲେଖିଥିଲେ, ତତେ ମୁସଲମାନ ହେବା ଉପରେ ଲଜ୍ଜା ଆସିବା ଦରକାର, ତୁ ସିର୍କ କରୁଛୁ, ତୁ ଆଲ୍ଲାଙ୍କ ସାମ୍ନା କିପରି କରିବୁ। ଅନ୍ୟ ଜଣେ ୟୁଜର ଲେଖିଥିଲା ଯେ ଯଦି ତୁ ଇସଲାମକୁ ମାନୁନୁ ତେବେ ନମାନ, ହେଲେ ନିଜର ଇସଲାମୀ ନାମକୁ ବଦଳାଇ ଦେ, ଏହା ଇସଲାମର ଅପମାନଟେ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।